ଗୋଟେ ଆମ ଅଞ୍ଚଳରେ ଦୁଃଖଦ ଘଟଣା ଘଟିଯାଇଛି। ହାତୀ ଆକ୍ରମଣରେ ଗୋଟେ ବଳଦ, ଗୋଟେ ଗାଈର ମୃତ୍ୟୁ ହେଇସାରିଲାଣି ଅଲରେଡ଼ି। ଦେଖନ୍ତୁ କିପରି ହାତୀ ମାରିଛି, ତା ଦାନ୍ତ ମାରିଛି ଦୁଇଟା ଯାକ ପୁରା ପଶିଯାଇଛି ଅଲରେଡ଼ି। ସେ ଡେଡ଼୍ ମୁଡ଼୍ରେ ଅଛି ପୁରା ବଳଦ, ତା ଉଠିବା ଅବସ୍ଥାରେ ନାହିଁ। ସେ ପୁରା ଅଲରେଡ଼ି ଡେଡ଼୍ ହେଇଯାଇଥିବଣି। ଆମେ ସକାଳେ ଯାଇଥିଲୁ। ଏବେ ସେ କିଛି ହାତୀ ସେ ଗାଈଟି ହଲି ପାରୁନଥିଲା। ତାପରେ ବି ଅଞ୍ଚଳବାସୀ ପୁରା ଡରିକି ଅଛନ୍ତି। ଯେମିତି ହାତୀ ଆକ୍ରମଣ କରୁଛି, ଧାନ ବିଲରେ ପଶିଯାଉଛି, ଖାଉଛି, ଉଠୁନି। ଲାଇଟ୍ ପକେଇଲେ କି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସନ୍ତି, ସେ ତାଙ୍କର ବାଣ ଫୁଟାଉଛନ୍ତି, କିଛି ବି ହାତୀ ଶୁଣୁନି। ଆଉ ଏବେକା ଡେଟ୍ରେ ହାତୀ ଯେମିତି ଆକ୍ରମଣ କରୁଛି, ତ କେହି ବି ଡରିଯିବେ ଅଭିୟସଲି। ତ ସଚେତନ, ସମସ୍ତେ ସଚେତନ ହୁଅନ୍ତୁ ହାତୀ ପ୍ରତି, କାହିଁକି ଏବେ ଡେଟ୍ରେ ଲୋକ ପୁରା ଭୟଭୀତ ହେଇକି ଅଛନ୍ତି ଅଞ୍ଚଳବାସୀ ପୁରା। ଏବେ ଧାନ ଅମଳ ଟାଇମ୍ ହେଇଗଲାଣି, ତାପରେ ଧାନ ପାଚିଗଲାଣି ନା। ସେ ହାତୀ ମାନେ ସନ୍ଧ୍ୟା ହେଲେ ବିଲକୁ ଗଡ଼ୁଛି ଆଉ ଧାନ ଖାଉଛି। ଲୋକ ଯେତେ ବି ଘଉଡ଼େଇଲେ ବି, ଯେତେ ବି ତଡ଼ିଲେ, କିଛି ହେଉନି। ଆଉ ଏଇଟା ହେଉଛି ନା ଆମର ତାଳପଦା ଏରିଆ ଲୋକେସନ୍ ଆସୁଛି, ଯେଉଁଟାକି ଷଡ଼ଙ୍ଗୀ ରେଞ୍ଜର ଫରେଷ୍ଟ ଏରିଆରେ ଗୋଟେ ଆସୁଛି। ମୁଁ ଫରେଷ୍ଟ ଗାର୍ଡ଼ ସହିତ କଥା ହେଲି ଆଉ ଫରେଷ୍ଟର ସହିତ କଥା ବି ହେଇଥିଲି। ସେ ତାଙ୍କୁ ସହାୟତା ରାଶି କ'ଣ ଦେବେ ତାଙ୍କୁ। ବାକି ଗାଈଟାର ତାର ଦେଖିପାରୁଥିବେ ଏଇଟା, ଯେମିତିକି ସେ ତା ଗୋଡ଼ ବି ଭାଙ୍ଗି ଯାଇଛି, ପ୍ଲସ୍ ତାର ଯେଉଁ ପଞ୍ଜରା ହାଡ଼ ଯେଉଁ ଦେଖିପାରୁଥିବେ ଏଇଟା, ଏଇ ପର୍ସନଟା ବି ଯେଉଁ କଳା ଦାଗ ପଡ଼ୁନି ଏଇଠି, ପୁରା ସେ ଦାନ୍ତ ମାରି ଦେଇଛି, ପୁରା ଦାବି ଦେଇଛି ପୁରା। ତା ଗୋଡ଼ଟା ବି ଏଇଟା ଭାଙ୍ଗି ଯାଇଛି ପୁରା, ଆଗ ଗୋଡ଼ଟା। ସେ ଉଠି ପାରୁନି, ଜୀବନ କାଳ ସେ ବି ଉଠି ପାରିବନି। ସେଠି ସେ ବସି, ସେ ବସିକି ସେ ଖାଇବ ଆଉ ଯେ ପର୍ଯ୍ୟନ୍ତ ତା ଜୀବନ ଥିବ। ଆଉ ବଳଦଟି ତ ତାର ବେକ ପଛକୁ ପୁରା ମାଡ଼ି ଦେଇଛି ଆଉ ଦାନ୍ତ ପୁରେଇ ଦେଇଛି ପୁରା। ଆଉ ଦୁଃଖଦ ଘଟଣା, ଶୁଣିକି ଦୁଃଖ ଲାଗିଲା, ଦେଖିକି ଦୁଃଖ ଲାଗିଲା। ଯେମିତି ହାତୀ ଆକ୍ରମଣ ଏମିତି କରୁଛି ଯେ କେହି ବି ଡରିଗଲେଣି ପୁରା। ଆଉ ମଣିଷକୁ ଦେଖିଲେ ତ